ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Odia garden. ତ ମୁଁ ଚାଲ ଆଜି କିଛି ରିପୋର୍ଟ କରିବା, ଯେଉଁଟାକି ବହୁତ ଦିନରୁ ଭାବିକି ରଖିଛି ରିପୋର୍ଟ କରିବି କରିବି ହେଇକି। ଫାର୍ଷ୍ଟ ତ ଏଇ ଟଗର ଗଛଟା, ଯେଉଁଟାକି ବହୁତ ଛୋଟ ଥିଲା। ତ ଛୋଟରୁ ମୁଁ ଆଣିଥିଲି ନର୍ସରୀରୁ। ତ ଷ୍ଟାର୍ଟିଂରୁ ଏଇଥିରେ ହିଁ ଥିଲା, ଯେଉଁଟାକି ବହୁତ ଦିନ ହେଲାଣି ମୁଁ ନୋଟିସ୍ କଲିଣି ଏ ଗଛଟା ବଢ଼ୁ ହିଁ ନାହିଁ। ମାନେ ଛୋଟ ଛୋଟ, ଅଳ୍ପ ଅଳ୍ପ, ହାଲକା ହାଲକା ଗ୍ରୋଥ୍ ହେଉଛି, ବାସ୍ ସେତିକି। ତ ମୁଁ ସେଇଥିରୁ ଭାବି ଦେଇଥିଲି କି ଅଲରେଡ଼ି ରୁଟ୍ ବାଉଣ୍ଡ ହେଇସାରିଲାଣି, ତ ୟାକୁ ମୋତେ ରିପୋର୍ଟ କରିବାକୁ ତ ପଡ଼ିବ। ତ that's Y ମୁଁ ତାକୁ ରିପୋର୍ଟ କଲି, ଯେଉଁଟାକି ପାଣି ଦେଇନଥିଲି, ଫାର୍ଷ୍ଟ ଶୁଖିଲା ଛାଡ଼ିଥିଲି। ରିପୋର୍ଟର ନା ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ନର୍ସରୀରୁ ଆଣନ୍ତୁ, ଆଇଦର ଘରେ ବି ଥାଉ, ତାକୁ ନା 2 ଦିନ ଲାଗି ବିନା ପାଣିରେ ଛାଡ଼ିଦେବେ। ମାନେ ଟୋଟାଲ୍ ପାଣି ହିଁ ଦେବେ ନାହିଁ। ଯେତେବେଳେ ପୁରା ମାଟି ଶୁଖିବ, ସେତେବେଳେ ଯାଇକି ରିପୋର୍ଟ କରିବେ। କାହିଁକି ନା ସେ ହୁଏତ ଗଛ ମରିପାରେ, ଆଇଦର ସେ ଗଛ ରିପୋର୍ଟ ହିଁ ହେବନି, ଯେଉଁଟାକି ମାଟି ତା'ର ସବୁ ଖସି ଖସି ଯାଉଥିବ, ଆପଣ ରିପୋର୍ଟ କରିପାରିବେନି। ତ ଫାଇନାଲି ମୁଁ ରିପୋର୍ଟ କରିଦେଇଥିଲି। ଦେନ୍ ଲାଷ୍ଟରେ ତ ପାଣି ଦେବା ଗୋଟେ ମ୍ୟାଣ୍ଡେଟୋରି, କାହିଁକି ନା ରିପୋର୍ଟ କରିଛି ଆମେ, ପାଣି କେମିତି ଦେବାନି? ତ ଏଇଟା ପାଣି ନିହାତି ଦେବା। 2 ଦିନ ହେଲାଣି ଯେହେତୁ ପାଣି ଦିଆହେଇନଥିଲା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖନ୍ତି, ଚାଲନ୍ତୁ ଦେଖିବା, ଯେଉଁଟାକି ଆରିକା ପାମ୍ର ଗଛ ଥିଲା। ମାନେ ସେଇଟା ବି ସେଇ ବର୍ଷେ ହେଲାଣି ମୋର ସେଇ ଗୋଟିଏ ପଟ୍ରେ ଥିଲା, ଯେଉଁଟାକି ପୁରା ପୁରା ମାନେ ରୁଟ୍ ବାଉଣ୍ଡ ହେଇଯାଇଥିଲା। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ମୁଁ ଆରିକା ପାମ୍ର କହୁଛି, ଆରିକା ପାମ୍ ନା ତୁମେ ଯେତେ ସ୍ପେସ୍ ଦେବ, ସେ ସେତେ ସ୍ପେସ୍ରେ ବଡ଼ ହେଇ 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 ହେଇଯିବ। ତାକୁ ସ୍ପେସ୍ ହିଁ ଅଣ୍ଟେନି। ତ that's areca ପାମ୍କୁ ଟିକେ ସ୍ପେସ୍ ଦରକାର। ତ ତାର ଦେଖ ଚେର ଗୁଡ଼ା କେତେ ମୋଟା ମୋଟା, ପୁରା ମୋଟା ମୋଟା ହେଇଥିଲା, ପୁରା ଶକ୍ତ ଲଣ୍ଡା ହେ। ବାକି ଚାଲ, ଶକ୍ତ ଲଣ୍ଡାକୁ ତ ରିପୋର୍ଟ କରିବାକୁ ପଡ଼ିବ। ବାକି ଚେର ତାକୁ ତଳ ତକ କାଟି ଦେଇକି ତାକୁ ରିପୋର୍ଟ ମୁଁ ବି କରିଦେଇଥିଲି।